ମାଛ ଆଳୁ ବେସର ବନେଇବା ପାଇଁ ମୁଁ ଏଠି ଶିଳା ମାଛ ନେଇଛି। ଏହା ନାଲି ଶିଳା ଅଟେ। ଏହାକୁ ଧୋଇ ଭଲ ଭାବରେ ସଫା କରି ନେଇଛି। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ ଅନ୍ କରି କରେଇକୁ ଗ୍ୟାସ୍ ଉପରେ ରଖିଦେବା ଆଉ ହାଇ ଫ୍ଲେମ୍ରେ ଆମେ କରେଇକୁ ଭଲ ଭାବରେ ଗରମ କରି ନେବା। କରେଇ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଆମେ ସୋରିଷ ତେଲ ଦେଇଦେବା। ଖୁସୁଣି ସାହାଯ୍ୟରେ ସୋରିଷ ତେଲକୁ ଆମେ ଏହିପରି ସ୍ପ୍ରେଡ୍ କରି ନେବା। ତାପରେ ମାଛ ଆମେ ଦେଇ ଭାଜିବା ପାଇଁ ଛାଡ଼ିଦେବା। ମାଛ ଗୋଟିଏ ସାଇଡ୍ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଆମେ ମାଛକୁ ପଲଟେଇ ନେବା। କରେଇକୁ ଆମେ ଭଲ ଭାବରେ ଗରମ କରିଥିଲେ, ତେଣୁ ମାଛ ବହୁତ ସହଜରେ ପଲଟେଇ ହେଇଯାଉଛି, ନହେଲେ ମାଛ କରେଇ ସହିତ ଚିପକିକି ରହିଥାନ୍ତା। ମାଛ ଭାଜି ହେଇଗଲାଣି। ଚାଲନ୍ତୁ ଏସବୁ ମାଛକୁ ଆମେ ପ୍ଲେଟ୍କୁ ବାହାର କରି ନେବା। ତରକାରୀ ବନେଇବା ପାଇଁ ମୁଁ ଏଠି ପିଆଜକୁ ଛୋଟ ଛୋଟ କାଟି କରି ନେଇଛି, ଆଉ ଆଳୁକୁ ଏମିତି ବଡ଼ ବଡ଼ ମୋଟା ମୋଟା କାଟି କରି ନେଇଛି। ସୋରିଷ ଆଉ ଜିରାକୁ ବାଟି କରି ନେଇଛି। ଯେଉଁ କଡ଼େଇରେ ଆମେ ମାଛ ଭାଜିଥିଲୁ, ସେ କଡ଼େଇରେ ଆମେ ସୋରିଷ ତେଲ ଟିକେ ନେଇନେବା। କଟା ପିଆଜକୁ ଆମେ ଏଥିରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ ରଖି କାଟିକି ରଖିଥିବା ଆଳୁକୁ ଆମେ ଏଥିରେ ଦେଇଦେବା। ତାପରେ ଆମେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ନେବା। ପିଆଜ ଓ ଆଳୁ ଏକା ସାଥିରେ ଭାଜିବାର ଅର୍ଥ ଏଇଆ କି ଆମେ ଜଲ୍ଦି ତରକାରୀ ବନେଇ ନେବା। ଆପଣ ଚାହିଁଲେ ପ୍ରଥମେ ଆଳୁକୁ ହାଲକା ସେଲୋ ଫ୍ରାଏ କରି ନେଇ ତାପରେ ପିଆଜକୁ ଭଲ ଭାବରେ ଭାଜି ସେଥିରେ ଆଳୁକୁ ଦେଇପାରିବେ। ପିଆଜ ଓ ଆଳୁ ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଧା ଚାମଚ ଲଙ୍କା ପାଉଡ଼ର ଆଉ ବାଟିକି ରଖିଥିବା ଜିରା ଓ ସୋରିଷର ପେଷ୍ଟକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ପାଣି ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇ ଆମେ ଭଲ ଭାବରେ ମିଶାଇ ନେବା। ଭାଜିକି ରଖିଥିବା ମାଛକୁ ଆମେ ଏଥିରେ ଦେଇଦେବା। ତରକାରୀରେ ଆଳୁ ସିଝିବା ପର୍ଯ୍ୟନ୍ତ ଆମେ ଏମିତି ଛାଡ଼ିଦେବା। ତରକାରୀରେ ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଅଧା ଚାମଚ ଜିରା ଗୁଣ୍ଡକୁ ଆମେ ତରକାରୀ ଉପରେ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଆଳୁ ମାଛ ବେସର। ଆପଣ ଏହିପରି ଘରେ ଆଳୁ ମାଛ ବେସର ତରକାରୀ ବନାନ୍ତୁ, ଖାଆନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି ତେବେ ଭିଡ଼ିଓଟିକୁ ଲାଇକ୍ ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।